ଆଜିର ଅନୁଚିନ୍ତା। ତେବେ ଚାଲନ୍ତୁ ଶୁଣିବା ଆଜିର ଅନୁଚିନ୍ତା। ସମୟ କାହାକୁ ସୁଯୋଗ ଦେଇନଥାଏ, ତେଣୁ ସୁଯୋଗ ଦେଖି ସମୟକୁ ବ୍ୟବହାର କରନ୍ତୁ, ଏହା ହିଁ ଉପଯୁକ୍ତ ହେବ। ପ୍ରକୃତରେ ଉପଯୁକ୍ତ ବୁଦ୍ଧି, ସଚ୍ଚା ଭାବନା ଓ ଅଟଳ ବିଶ୍ୱାସର ଜୀବନ ଅନ୍ୟମାନଙ୍କୁ ପ୍ରେରଣା ଦେଇଥାଏ। କଥାରେ ଅଛି, ମନୋବଳ ସୁଦୃଢ଼ ଥିଲେ ମୃତ୍ୟୁକୁ ମଧ୍ୟ ପରାସ୍ତ କରିହେବ। ଜୀବନ ଏକ ଜଳବୁନ୍ଦା ହେଲେ ଅହଙ୍କାର ସମୁଦ୍ରଠାରୁ ମଧ୍ୟ ବଡ଼ ହୋଇଥାଏ। ଏ ଅହଙ୍କାରୀ ରୂପୀ ସମୁଦ୍ର ଠାରୁ ଦୂରେଇ ରୁହନ୍ତୁ, ଆପଣଙ୍କ ଭବିଷ୍ୟତ ମଙ୍ଗଳମୟ ହେବ। ସମସ୍ୟା ଦେଖିବା ପରେ ଜୀବନରେ କେବେ ବି ହାର ମାନନ୍ତୁ ନାହିଁ। କିଏ ଜାଣେ ଏହି ସମସ୍ୟାରେ ଆପଣଙ୍କ ପାଇଁ ଏକ ବଡ଼ ଆରମ୍ଭ ଲୁଚି ରହିଛି। ଯଦି କଷ୍ଟ ବଡ଼, ତେବେ ସଫଳତା ମଧ୍ୟ ବଡ଼ ହୋଇପାରେ। ଶୁଭ ସକାଳ। ଜୟ ଶ୍ରୀକୃଷ୍ଣ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ରହୁଛି ନମସ୍କାର। ଯଦି ଆମ ଅନୁଚିନ୍ତା ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।